अगला वीडियो। बैटरी से पूरी दिलो। हाँ। ये कार तो पॉप हुई था। नहीं। आइदारे पछाड़े उठान वीडियोटा बढ़िया हो गया अच्छी तो अरे डर नहीं छुआ घटी फिर घटती छोटा छोटा घटती तो डर जाऊ आप भले उठा बढ़िया तु खाइबु बढ़िया खाइबु कि पकेट ले खाइबो कर सुविधा पाई जाए जी से तरह खाऊ छी ने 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 जाने अरे डर जो नहीं ने अरे ने कि समस्त को मन छी ठीक है बता क्या हो जी ତାକୁ ତଡୁଛୁ ଆଉ ସେ ଖାଉ ଗୋଟେ ଆଉ ନେ ସେ କୁଟିଆ ଖାଇବ ନେ ତାକୁ ଡରି ଆସୁ ନା ଏଇ ଆଙ୍କ ଫ୍ୟାମିଲି ସେଟା ତାଙ୍କ ଫ୍ୟାମିଲି ନା ଆକୁ ଦିଅ ଆକୁ ସେ ଆକୁ ଦିଅ ନାଇଁ ନାଇଁ ଛୋଟ ପିଲାଟା ନେ ଡରି ଆକୁ ଦିଅ ହଁ ଆଉ ୟାକୁ ତ ଏ ପାଠରେ ପୁରେଇଛି ପ୍ରବଳ ନା ଇଏ ନୁହେଁ ଆଗୁଟା ପୁରେଇଥିଲା ଇଏ ଦେଖୁନାହାନ୍ତି କହିଥିବା ନେ ଟିକେ ଆଗକୁ ଦେଖେଇଲେ ନେ ଉପରକୁ ଦେଖାନ୍ତି ନେ ହଁ ଗୁଡ୍ ନେ ଆଉ ଧରୁନୁ ଉଠାନ୍ତୁ ଏଟା ହଁ ବାହ ଏଟା ବଢ଼ିଆ ହେଇଛି ଉଠୁଛି ତ ଆଜ୍ଞା ଆଉ ତିନିଟା ଅଛି ସରଦିନ ପଳା ନିଅ ନେ ହଁ ଆଉ ଗୁଡ୍ ନେ ନେ ଆରେ ନେ ମୁଁ ମାରିବିନି ଏଇଠି ନେ ଉପରକୁ ଦେଖାନି ନେ ଆ ନଉନ ଆରେ ନେ ନବୁନି ତ ହଉ ତାହେଲେ ନେ ଆଉ କିଏ ଖାଇବନି ତାହେଲେ ଦେଇଦେଲେ ନେ ନଖା କେହି ଖାଇଲେନି ତ ତୁ ଆଉ ଗୋଟା କଛି ନେଇଗଲେ ଆମେ ପଳେଇବା ବାଏ